ମନେ ଅଛି ସେହି ଶନିବାର ସକାଳ, ଯେତେବେଳେ ସ୍କୁଲ ବ୍ୟାଗ୍ ବହିରେ ନୁହେଁ, ବରଂ ଟିଫିନ୍ ବାକ୍ସର ବାସ୍ନାରେ ଭର୍ତ୍ତି ଥିଲା। ସେହି ଶନିବାର ସକାଳ ଓ ଖଟା ଆଚାର। ସେଦିନ ଥିଲା ଶନିବାର, ସକାଳୁଆ ସ୍କୁଲ। ଆମ ପାଇଁ ଶନିବାର ମାନେ ଅଧା ସ୍କୁଲ ନୁହେଁ, ବରଂ ପୁରା ଦୁନିଆର ଖୁସି। ସକାଳୁ ସକାଳୁ ମୁହଁ ନ ଧୋଇ ବ୍ୟାଗ୍ ଧରି ସ୍କୁଲକୁ ଦୌଡ଼ିବା ଆଉ ପ୍ରାର୍ଥନା ସଭାରେ ସାଙ୍ଗମାନଙ୍କ ସହ ଖୁସି ଗପ କରିବା ଥିଲା ଆମର ଦୈନନ୍ଦିନ କାମ। ସେଦିନ ମୋ ସାଙ୍ଗ ଟୁକୁନା ଘରୁ ଏକ ପ୍ଲାଷ୍ଟିକ୍ ଡବାରେ ତା ଜେଜେମା ହାତ ତିଆରି ଲଙ୍କା ମିଶା ଆମ୍ବ ନେଇ ଆସିଥିଲା। ଟିଫିନ୍ ଛୁଟି ହେବାକୁ ଆହୁରି 2ଟା ପିରିୟଡ଼ ବାକି ଥାଏ, କିନ୍ତୁ ଆଚାରର ବାସ୍ନା ଆମ ନାକରେ ଏମିତି ବାଜୁଥାଏ ଯେ ବହି ପୃଷ୍ଠାରେ କେବଳ ଆଚାର ହିଁ ଦେଖାଯାଉଥାଏ। ଭୂଗୋଳ ସାର୍ ବ୍ଲାକବୋର୍ଡରେ ଭାରତର ମାନଚିତ୍ର ଆଙ୍କୁଥିବା ବେଳେ ଆମେ ଡେସ୍କ ତଳେ ଚୁପଚାପ ଆଚାର ଡବା ଖୋଲିଲୁ। ମୁଁ, ଟୁକୁନା ଆଉ ପାଖରେ ବସିଥିବା ଜିତୁ, ଆମେ 3 ଜଣ ଭାବିଲୁ ଗୋଟେ ଗୋଟେ ଚାଖିଦେଲେ କିଏ ଜାଣିପାରିବ? କିନ୍ତୁ ଭାଗ୍ୟ ଖରାପ ଥିଲା। ଆଚାରଟା ଏତେ ରାଗ ଥିଲା ଯେ ଜିତୁ ସମ୍ଭାଳି ନପାରି ପାଟିରୁ ସୁହ ସୁହ ଶବ୍ଦ କରିଦେଲା। ସାର୍ ପଛକୁ ବୁଲି ଚାହିଁଲେ। ଆମେ ସବୁ ସିଧା ହୋଇ ବସିଗଲୁ। କିନ୍ତୁ ଜିତୁର ଆଖିରୁ ଲୁହ ଆଉ ନାକରୁ ପାଣି ବାହାରିବା ଦେଖି ସାର୍ ପାଖକୁ ଆସିଲେ। ସାର୍ ପଚାରିଲେ, "କିରେ ଜିତୁ, କାନ୍ଦୁଛୁ କାହିଁକି? ପାଠ ବୁଝିପାରୁନୁ କି?" ଜିତୁ ଡରରେ କହିଲା, "ନାଇଁ ସାର୍, ସେ ଆଖିରେ କ'ଣ ପଡ଼ିଗଲା କି?" ଆମେ 3 ଜଣ ଡରରେ ଥରୁଥାଉ। ସାର୍ ଡେସ୍କ ତଳକୁ ଚାହିଁଲେ ଆଉ ସେହି ଖୋଲା ଆଚାର ଡବାଟା ଦେଖିଦେଲେ। ଆମେ ଭାବିଲୁ ଆଜି ନିଶ୍ଚୟ ବେତମାଡ଼ ପଡ଼ିବ। କିନ୍ତୁ ସାର୍ ଟିକେ ହସିଲେ ଆଉ କହିଲେ, "ଆରେ, ଏକା ଏକା ଖାଉଛ? ମୋତେ ଟିକେ ଦିଅ। ବହୁତ ଦିନ ହେଲା ଏମିତି ବାସ୍ନା ପାଇନଥିଲି।" ସେଦିନ ଆମେ ମାଡ଼ରୁ ତ ବଞ୍ଚିଗଲୁ, କିନ୍ତୁ ସେହି ରାଗ ଆଚାର ଆଉ ସାର୍ଙ୍କ ସେହି ହସ ଏବେ ବି ମନେ ପଡ଼ିଲେ ମୁହଁରେ ହସ ଖେଳିଯାଏ। ଆପଣଙ୍କର ବି ଏମିତି କିଛି ଟିଫିନ୍ କିମ୍ବା ସାର୍ଙ୍କୁ ନେଇ ମଜାଦାର କାହାଣୀ ଅଛି କି?